ବନ୍ଧୁଗଣ, ବର୍ତ୍ତମାନ ସମୟରେ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ଆଉ ଜଣେ ଜଣାଶୁଣା ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ଟେଲିଭିଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ଟେଲିଭିଜନ ଜଗତରେ ପୁଣି ଥରେ ଜଣାଶୁଣା ଅଭିନେତାଙ୍କ ଚେହେରା ଦେଖିବାକୁ ମିଳିବନି। ଛୋଟ ପରଦାର ଲୋକପ୍ରିୟ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ଜିମ୍ ସେଣ୍ଟରରେ ବ୍ୟାୟାମ କରୁଥିବା ସମୟରେ ହଠାତ୍ ବେହୋସ ହୋଇଯାଇଥିଲେ, ପ୍ରାଣତ୍ୟାଗ କରିଛନ୍ତି। ବହୁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ତାଙ୍କର ପୁଅ, ଝିଅ ଆଉ ତାଙ୍କର ପତ୍ନୀ ଅଛନ୍ତି। ତାଙ୍କ ମୃତ୍ୟୁ ସମ୍ପର୍କରେ ଅଭିନେତା ସୋସିଆଲ ମିଡିଆରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସିଦ୍ଧାନ୍ତ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜିମ୍ରେ ବ୍ୟାୟାମ କରୁଥିବା ବେଳେ ତାଙ୍କର ଟଳି ପଡ଼ିଥିଲେ। ସେ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସିଦ୍ଧାନ୍ତଙ୍କର ଅକାଳ ବିୟୋଗରେ ହିନ୍ଦୀ ଟେଲିଭିଜନରେ ଶୋକର ଛାୟା ଖେଳିଯାଇଛି। ସେ ଶୋରେ କାମ କରୁଥିଲେ। ସିଦ୍ଧାନ୍ତ ମିଡିଆ ଆଲେସିଆକୁ ବିବାହ କରିଛନ୍ତି। ତାଙ୍କ ପୂର୍ବରୁ ସିଦ୍ଧାନ୍ତ ମିଡିଆ କର୍ମଚାରୀ ଇରା ଚୌଧୁରୀଙ୍କୁ ବିବାହ କରିଥିଲେ। ତାଙ୍କର ପ୍ରଥମ ପତ୍ନୀଙ୍କର ଏକ ଝିଅ ଥିବା ବେଳେ ତାଙ୍କର ପତ୍ନୀ ଆଲେସିଆଙ୍କ ଠାରୁ ପୁଅଟିଏ ହୋଇଛି। ଅନେକ ହିଟ୍ ଟିଭି ଶୋରେ କାମ କରିଛନ୍ତି ଓ ଲୋକପ୍ରିୟ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ଟେଲିଭିଜନ ଜଗତର ଶୋକର ଛାୟା ଖେଳିଯାଇଛି। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧୀୟ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।